ଯଶପୁରରେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଗାଡ଼ି ଉପରକୁ ବୋମାମାଡ଼। ଇମାନନଗର ନିକଟରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି, ତେବେ ଏଥିରେ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ସର୍ବେଶ୍ୱର ବେହୁରା ଗୁରୁତର ଆହତ ହୋଇଛନ୍ତି। ସାଙ୍ଗରେ ଥିବା ଅନ୍ୟ ଜଣେ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସୂଚନା ଅଧିକାର କର୍ମୀଙ୍କୁ ଅଶ୍ୱିନୀ ହସ୍ପିଟାଲ ମେଡିକାଲକୁ ଯାଇ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବୋମାମାଡ଼ର କାରଣ ଜଣାପଡ଼ିନଥିବା ବେଳେ ଘଟଣା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁରରୁ ଫୋନ ଲାଇନ୍ରେ ଜଣେ ପ୍ରତିନିଧି ପରମେଶ୍ୱର ବେହୁରା। ପରମେଶ୍ୱର, ପୁରା ଘଟଣା କିଭଳି ଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି କି ଯିଏ ଅଛନ୍ତି କି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ତାଙ୍କୁ ବର୍ତ୍ତମାନ ଅଷ୍ଟ୍ରେଲିଆ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ତେବେ କି ସୂଚନା ଆସିଛି ତାଙ୍କ ଅବସ୍ଥା କିଭଳି ରହିଛି? ଦେଖନ୍ତୁ ବିସ୍ମୟ, ଗତକାଲି ରାତି 9:30 ସମୟରେ ଇମ୍ବାନଗର ରହିଛି ଧର୍ମଶାଳା ଅଞ୍ଚଳର, ସେଠାରେ ଗୋଟେ ଅଷ୍ଟପ୍ରହରୀକୁ ଯୋଗ ଦେବା ପାଇଁ ଯାଇଥିଲେ ସର୍ବେଶ୍ୱର ବେହୁରା, ଯିଏ ସୂଚନା ଅଧିକାରୀ କର୍ମୀ ଏବଂ ତା ସହିତ ସେ ବିଜେପିର ଜଣେ ମଧ୍ୟ ତୁଙ୍ଗ ନେତା ରହିଥିଲେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ସମୟରେ ଯେତେବେଳେ ଆକେଇ ମାଧ୍ୟମରେ ଅନେକ ତଥ୍ୟ ସେ ସାମ୍ନାକୁ ଆଣିଥିଲେ, ତ କାଲି ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ବୋମାମାଡ଼ କରିଥିଲେ। ତାପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ସେଠାରେ ଯେତେବେଳେ ଡାକ୍ତରମାନେ ତାଙ୍କ ଅବସ୍ଥା ଗୁରୁତର ଦେଖିଥିଲେ, ସେଠୁ ତାକୁ କଟକ ସ୍ଥାନାନ୍ତରିତ କରିଥିଲେ ଏବଂ କଟକ ପହଞ୍ଚିଲା ପରେ ସେମାନେ ଅଶ୍ୱିନୀ ହସ୍ପିଟାଲରେ ତାଙ୍କୁ ରଖାଯାଇକି ଚିକିତ୍ସା କରାଯାଉଛି। ତେବେ ତାଙ୍କର ବାମପଟ ତାଙ୍କ ଦେହର ବାମପଟ ସାଇଡ୍ଟି ଅଧିକ କ୍ଷତାକ୍ତ ହୋଇଥିବାରୁ ତ ଡାକ୍ତରମାନେ ମଧ୍ୟ ଆଶଙ୍କା ରଖିଥିଲେ ଯେ ତାଙ୍କ ବାଁ ହାତ ଏବଂ ଅନ୍ୟ କିଛି ଜାଗା ଉପରେ ଅଧିକ ଆଘାତ ହେଇଛି, ସେଥିପାଇଁ ତାଙ୍କୁ ଅଶ୍ୱିନୀକୁ ଟ୍ରାନ୍ସଫର କରାଯାଇଥିଲା। ତ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା, ଅବସ୍ଥା ସେତେ ବି ଭଲ ନଥିଲେ ଏବଂ ଅଳ୍ପ ସଙ୍କଟାପନ୍ନ ରହିଥିବା ଯେ ଆମ ପାଖରେ ସୂଚନା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେବେଳେ ବାରମ୍ବାର ଯାଜପୁର ଜିଲ୍ଲାରେ ଗୋଟିଏ ମାତ୍ର କର୍ମୀ ଯିଏ ଥିଲେ ସର୍ବେଶ୍ୱର ବେହୁରା, ସେ ପ୍ରତ୍ୟେକଟି ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖୁଥିଲେ ଏବଂ ଅନେକ ଘଟଣା ଯୋଉ ଗୁଡ଼ିକ ଦୁର୍ନୀତିର ମୁଖଶଳା ପାଲିଟି ଥିଲା, ସେଇ ଘଟଣା ଉପରୁ ସେ ପରଦା ହଟେଇବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ କରିକି ନିଶ୍ଚିତ ଭାବରେ ଆମେ କହିପାରିବା ଏଥିରେ କିଛି ଦୁର୍ବୃତ୍ତଙ୍କ ସହିତ କିଛି ଶାସକ ଦଳର ହାତ ଥାଇପାରେ ବୋଲି ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଲୋକମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସେସବୁ କଥା ଶୁଣିବାକୁ ମିଳୁଛି। ବିସ୍ମୟ ପରମେଶ୍ୱର, ତାଙ୍କ ପରିବାର ପକ୍ଷରୁ କିଛି ସୂଚନା ଆସୁଛି କି ସେମାନେ କାହାକୁ ସନ୍ଦେହ କରୁଛନ୍ତି? ଦେଖନ୍ତୁ, ପରିବାର ପକ୍ଷ ଯେହେତୁ ଏତେ ବଡ ଗୋଟେ ଘଟଣା ତାଙ୍କ ପରିବାର ସହିତ ଘଟିଯାଇଛି, ତେଣୁ କରି ସେମାନେ ସମସ୍ତେ ବର୍ତ୍ତମାନ କିପରି ଭାବରେ ସର୍ବେଶ୍ୱର ବେହୁରାଙ୍କର ଚିକିତ୍ସା ସଠିକ ଢଙ୍ଗରେ ହବ ଏବଂ ତାଙ୍କୁ କିପରି ଭାବରେ ସଠିକ ଚିକିତ୍ସା ମିଳିବ, ସେଥିପାଇଁ ସେମାନେ ସମସ୍ତେ ବ୍ୟସ୍ତତା ଭିତରେ ଅଛନ୍ତି। ତେବେ ଇତିମଧ୍ୟରେ ସେମାନଙ୍କ ପରିବାର ପକ୍ଷରୁ କୌଣସି ସୂଚନା ନ ମିଳିଥିଲେ ବି ମଧ୍ୟ ସିଧାସଳଖ ଭାବରେ ଏହା ସ୍ପଷ୍ଟ ହେଇଯାଉଛି ଯେ ଅନେକ ସମୟରେ ଯେ ସର୍ବେଶ୍ୱର ବେହୁରା ରହିଛନ୍ତି, ମାମୁ ଭଣଜା ଘାଇ କଥା କୁହନ୍ତୁ, ବିଭିନ୍ନ ଲଘୁ ଖଣିଜ ସମ୍ପଦ ହରିଲୁଟ କଥା କୁହନ୍ତୁ, କଳା ପଥର ହରିଲୁଟ କଥା କୁହନ୍ତୁ, ବିଭିନ୍ନ ହରିଲୁଟର ପର୍ଦ୍ଦାଫାସ କରୁଥିଲେ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଯୋଉ ମାଫିଆ ରହିଛନ୍ତି, ସକ୍ରିୟ ମାଫିଆ ଯୋଉମାନଙ୍କୁ କୁହାଯାଉଛି ସେମାନେ ଏବଂ କିଛି ମୁଷ୍ଟିମୟ ଲୋକ ଯୋଉମାନେ ରହିଛନ୍ତି, ଏହା ତାଙ୍କର କାର୍ଯ୍ୟ ହୋଇପାରୁଥିବ ବୋଲିକି ସିଧାସଳଖ ସ୍ପଷ୍ଟ ଭାବରେ ବାରି ହେଉଛି। ପରମେଶ୍ୱର, ଆଉ ଗୋଟେ କଥା, ଯେତେବେଳେ ଆପଣ ମଧ୍ୟ ସୂଚନା ଦେଉଥିଲେ ଆର୍ଟିଆଇ ତଥ୍ୟ ହେଉ, ମାମୁ ଭଣଜା ଘାଇ ହେଉ, ଅନେକ ତଥ୍ୟକୁ ସେ ସାମ୍ନାକୁ ଆଣୁଥିଲେ, ଏଭଳି ସ୍ଥିତିରେ ଗୋଟିଏ କଥା କହିପାରିବା କି ଯେତେବେଳେ ସତ କଥା କୁହାଯିବ ତେବେ ତାଙ୍କ ଉପରେ ଆକ୍ରମଣ ହେବ, ତେବେ ପୋଲିସର ପ୍ରାଥମିକ ତଦନ୍ତରେ ଏ ନେଇ କ'ଣ ଯଦି କହିବେ କାର୍ଯ୍ୟାନୁଷ୍ଠାନ କେଉଁ ଆଡ଼େ ଯାଉଛି? ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାଥମିକ ପର୍ଯ୍ୟାୟରେ ପହଞ୍ଚି ନାହିଁ, କାରଣ ଯେହେତୁ ଏହା ଗୋଟିଏ ସୂଚନା ଅଧିକାରୀ କର୍ମୀ ଏବଂ ବିଜେପିର କର୍ମୀ ଉପରେ ଆକ୍ରମଣ ହେଇଛି, ଏହା ଯଦି କୌଣସି ଶାସକ ଦଳର କର୍ମୀ ଉପରେ ହେଇଥାନ୍ତା ତ ନିଶ୍ଚିତ ଭାବରେ ପୋଲିସ ତତ୍ପରତା ସହିତ ଆଗକୁ ଆସିଥାନ୍ତା। ଆପଣ ଦେଖନ୍ତୁ, ପୂର୍ବରୁ ଯେତେ ବି ଘଟଣା ଘଟିଛି ଧର୍ମଶାଳା ଅଞ୍ଚଳରେ, ମାମୁ ଭଣଜା ଘାଇକୁ ବିସ୍ଫୋରକ ମାଧ୍ୟମରେ ଉଡ଼ାଗଲା, ହେଲେ ସେଠାରେ ଯେଉଁ ଏଫଆଇଆର ଟି କରାଗଲା ସେ ଏଫଆଇଆର ଟି ଗୋଟେ ଅନ୍ନୋନ୍ ପର୍ସନ ନାଁରେ କରାଗଲା। ଠିକ ସମାନ ଭାବରେ ଆମକୁ ମଧ୍ୟ ଜଳଜଳ କି ଦେଖାଯାଉଛି ଯେ ଏ ଘଟଣାଟିକି ପୋଲିସ ସେଇ ସଠିକ ଢଙ୍ଗରେ ନବ ଯେମିତି ମାମୁ ଭଣଜା ଘାଇରେ ନେଇଥିଲା। କୌଣସି ଆକ୍ୟୁଜକୁ ଚିହ୍ନି ପାରିବ ନାହିଁ, ଅନ୍ନୋନ୍ ପର୍ସନ ଭାବରେ କାହାକୁ ମଧ୍ୟ ଗିରଫ କରିପାରିବ ନାହିଁ, ସିଧାସଳଖ ଦେଖାଯାଉଛି। କାରଣ ଯାଜପୁର ଜିଲ୍ଲା ବର୍ତ୍ତମାନ ପାଇଁ ଜାଣିଥିବେ ଅନ୍ୟାୟର ଗୋଟେ ଏନ୍ତୁଡ଼ିଶାଳ ପାଲିଟିଛି, ପ୍ରତ୍ୟେକଟି ବ୍ଲକ ଏବଂ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଏହା ପରିପୁଷ୍ଟିତ ହେଉଛି। ତେଣୁ କରିକି ଯଦି ସର୍ବେଶ୍ୱର ବେହୁରା ଏସବୁର ପର୍ଦ୍ଦାଫାସ କରନ୍ତି, ନିଶ୍ଚିତ ଭାବରେ ଶାସକ ଦଳ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଅଙ୍କୁଶ ଉଠିବ। ତେଣୁ କରିକି କିପରି ଭାବରେ ତାଙ୍କୁ
ରାସ୍ତାରୁ ହଟା ଯାଇପାରିବ ସେଥିପାଇଁ ଦୁର୍ବୃତ୍ତ ମାନଙ୍କର ଏହା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ମସୁଦା। ତେଣୁ କରିକି ନିଶ୍ଚିତ ଭାବରେ ଯାଜପୁର ଏସପି ଆଜି ଆମକୁ କଣ ପ୍ରତିକ୍ରିୟା ଦଉଛନ୍ତି ଏବଂ ଏହା ଉପରେ କଣ ପଦକ୍ଷେପ ଜିଲ୍ଲା ପ୍ରଶାସନ ନଉଛି ତାକୁ ମଧ୍ୟ ଆମେ ଅପେକ୍ଷା କରୁଛୁ ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସର ଦୃଢ କାର୍ଯ୍ୟାନୁଷ୍ଠାନ ଏଠି ଲୋକମାନେ ଗ୍ରହଣ କରିବା ପାଇଁ ଲୋକମାନେ ମଧ୍ୟ ଦାବି ରଖୁଛନ୍ତି। ବିଷ୍ଣୁ ପରମେଶ୍ୱର, ଆଉ ଗୋଟେ କଥା, ଯେତେବେଳେ ପ୍ରଶ୍ନ ଉଠୁଛି କି ଯାଜପୁରରେ ଆପଣ ମଧ୍ୟ କହୁଛନ୍ତି ଦିନକୁ ଦିନ ଅନେକ ପ୍ରକାର ଯଦି କହିବା କି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତେବେ ଏଭଳି ସ୍ଥିତିରେ ସୂଚନା ଅଧିକାର କର୍ମୀ ପରମେଶ୍ୱର କ୍ଷମା କରିବେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଉପରେ ଯେତେବେଳେ ଆକ୍ରମଣ ହୋଇଛି, କେଉଁ ନା ଗୋଟେ ଏଠି ଚିନ୍ତା ବଢ଼ାଉଛି ଯଦି ଜଣେ ସୂଚନା ଅଧିକାର କର୍ମୀ ତାଙ୍କ ଉପରକୁ ଏଭଳି ଭାବରେ ଆକ୍ରମଣ କରାଯାଉଛି, ତେବେ ସାଧାରଣ ଲୋକ କେତେ ସୁରକ୍ଷିତ ମନେ କରୁଛନ୍ତି? ଦେଖନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ ବା ଅନେକ ଏବଂ ଛୋଟ ଆଉ ମଧ୍ୟ ସର୍ବେଶ୍ୱର ବେହୁର ସେ ଜଣେ ଉଚ୍ଚକୋଟିର ବ୍ୟକ୍ତି ସମ୍ପନ୍ନ ଥିଲେ ଏବଂ ତାଙ୍କର ଯୋଉ ଆର୍ଟିଆଇ ମାଗିବାର ତଥ୍ୟ ଥିଲା ଏବଂ କେସ୍କୁ ଯୋଉଭଳି ଢଙ୍ଗରେ ହ୍ୟାଣ୍ଡେଲ କରୁଥିଲେ, ଯଦି କୌଣସି ଘଟଣାର ସଠିକ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା ପ୍ରଶାସନ ପକ୍ଷରୁ ବା ତଥ୍ୟ ଯଦି ପ୍ରଦାନ କରାଯାଉଥିଲା, ସେ ମଧ୍ୟ ଲୋକାୟୁକ୍ତକୁ ଯାଉଥିଲେ। ଅନେକ ଘଟଣା ମଧ୍ୟ ଲୋକାୟୁକ୍ତ ମାଧ୍ୟମରେ ଧର୍ମଶାଳା ଅଞ୍ଚଳର ପର୍ଦ୍ଦାଫାସ କରାଯାଇଛି। ତ ନିଶ୍ଚିତ ଭାବରେ ଆମେ ଏଠି କହିପାରିବା ଯଦି ଜଣେ ଯିଏ ରହିଛନ୍ତି ସୂଚନା ଅଧିକାରୀ କର୍ମୀ ଉପରକୁ ଆଟାକ୍ ହେଇପାରୁଛି, ଆକ୍ରମଣ ହେଇପାରୁଛି ଏବଂ ଜଣେ ବିଜେପିର ତୁଙ୍ଗ ନେତା ଉପରେ ଆକ୍ରମଣ ହେଇପାରୁଛି, ତ ନିଶ୍ଚିତ ଭାବରେ ଜଳଜଳିକି ଦେଖାଯାଉଛି। ଏଠି ସାଧାରଣ ଲୋକ କୌଣସି ପ୍ରକାର ଭାବରେ ସୁରକ୍ଷିତ ନୁହେଁ ଏବଂ ପୋଲିସ ପ୍ରଶାସନ ପକ୍ଷକୁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଏ ଘଟଣା ଉପରେ କାହାକୁ କାହାକୁ ଗିରଫ କରୁଛି ନା ଯେପରି ଭାବରେ ଅନ୍ୟ ଘଟଣା ଗୁଡିକୁ ଚାପି ଦିଆଯାଇଛି ଚାପି ଦିଆଯିବ ତାହା ମଧ୍ୟ ଏସ୍ପିଙ୍କ ଉପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେବାର ଲାଗିଛି। କାରଣ ଲୋକମାନେ ମଧ୍ୟ ଗତକାଲି ଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ରଖୁଛନ୍ତି, ଯେହେତୁ ବର୍ତ୍ତମାନ କୋଭିଡର ସମୟ ରହିଛି, ଧୀରେ ଧୀରେ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ବଢୁଛି। ତ ଇତିମଧ୍ୟରେ କିଏ ସେ ଦୁର୍ବୃତ୍ତ ଯିଏ ବୋମା ଫିଙ୍ଗି କରିକି ତିନିଟା ବୋମା ଫିଙ୍ଗି କରିକି ଗୋଟେ ଗାଡିରେ ଚମ୍ପଟ ମାରିକି ପଳେଇଗଲା ଏବଂ ତାକୁ ପୋଲିସ ଧରିବାରେ ସକ୍ଷମ ହେଇପାରିଲାନି? ନିହାତରେ ପରମେଶ୍ୱର, ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।